ଯେତେବେଳେ ଯେତେବେଳେ ଆପଣ ହନୁମାନଙ୍କୁ ଦର୍ଶନ କରିବେ ଖାଲି ହନୁମାନଙ୍କୁ ଦେଖିଦେଲେ କହିଦେବେ ରାମ ରାମ ପ୍ରଭୁ, ରାମ ରାମ କହିଦେଲେ ହନୁମାନ जी ଆପଣଙ୍କୁ ପ୍ରତି ଉତ୍ତର ଦେବେ ରାମ ରାମ। ଆପଣ ଯେତେ ଥର ରାମ ରାମ ନାମକୁ ତାଙ୍କ ଆଗରେ ଉଚ୍ଚାରଣ କରିବେ ସେ ରାମ ନାମ ରାମ ରାମ କହି ଆପଣ ମାନଙ୍କୁ ଉତ୍ତର ଦେବେ। ଆଜି ଗୋଟେ ସୁନ୍ଦର ମନ୍ତ୍ରଟିଏ ହନୁମାନଙ୍କର ସୁନ୍ଦରାକାଣ୍ଡରୁ ଆପଣ ମାନଙ୍କୁ କହିବି। ଏ ମନ୍ତ୍ରକୁ ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ସଙ୍କଟ ଆସୁ, ଯେତେ ବଡ଼ ଦୁଃଖରେ ଆପଣ ପଡ଼ିଛନ୍ତି ଏ ମନ୍ତ୍ରକୁ ଟିକେ ଆଜ୍ଞା ଜପ କରିବେ। ଏ ମନ୍ତ୍ରକୁ ବହୁତ ମାତ୍ରାରେ ସେୟାର କରିବେ। ଏ ମନ୍ତ୍ରକୁ ଦରକାର ପଡ଼ିଲେ ଆପଣ ମାନେ ରିଲ୍ସକୁ ସେଭ୍ କରିକି ରଖିବେ। ଯଦି ଏ ମନ୍ତ୍ରଟି ମନେ ନ ରହିବ ତାହେଲେ ଏ ମନ୍ତ୍ରକୁ ବାରମ୍ବାର ଏ ରିଲ୍ସ ଭିଡିଓ ମାଧ୍ୟମରେ ଶୁଣିବେ। ଏ ମନ୍ତ୍ରର ଏତେ ଆଜ୍ଞା ମହତ୍ଵ ଅଛି। ସୁନ୍ଦରାକାଣ୍ଡର ଦୋହା ନମ୍ବର 26 ରେ এই মন্ত্রটি লেখা হয়েছে, দীন দয়ালু বিরদু সমভাই।